ଆମେ ବି ସକ୍ଷମ, ଆମେ ବି ସମ୍ମାନର ସହ ସମାଜରେ ବଞ୍ଚିପାରିବୁ। ସମାଜ ସିନା ଏମାନଙ୍କୁ ଭିନ୍ନ ଆଖିରେ ଦେଖେ, ମାତ୍ର ଦକ୍ଷତା ଓ ପ୍ରତିଭା ବଳରେ ଏମାନେ କାହାଠୁ କମ୍ ନୁହେଁ ବୋଲି ପ୍ରମାଣ କରିଛନ୍ତି ରାଜଧାନୀର ଦୁଇ ସଫଳ କିନ୍ନର। ଇଏ ହେଉଛନ୍ତି ସାଧନା। ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ମାସିକ 60,000 ଟଙ୍କା ଦରମାରେ ଚାକିରି କରନ୍ତି। ସହକର୍ମୀଙ୍କ ସହ ବେଶ ସହଜରେ କାମ କରନ୍ତି। ଜୀବନରେ ସମ୍ମାନର ସହ ବଞ୍ଚିବାକୁ ହେଲେ କିପରି ସଂଘର୍ଷ କରାଯାଏ ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସାଧନା। ମୋର ମନେ ଅଛି, ମୁଁ ଯେତେବେଳେ କାନ୍ଦି କାନ୍ଦି ମୋ ମାଆଙ୍କୁ ପଚାରେ, ବହୁତ ଗାଳି ଶୁଣେ, ମାଡ଼ ଖାଏ। ମୋ ମାଆ କୁହନ୍ତି କି ତୁ ସ୍ପେଶିଆଲ, କହିଲା ମାତ୍ରେ ହିଁ ମୋ ରୁମ ଟାଙ୍କିରୁ ଉଠୁଛି। ସେଇଦିନଠୁ ମୁଁ ସଂକଳ୍ପବଦ୍ଧ ହୋଇଥିଲି, ଚେଷ୍ଟା କରିଥିଲି କି ଗୋଟେ ପରିବର୍ତ୍ତନର ବାର୍ତ୍ତା ନିଜ ତରଫରୁ ଆଣିବା ପାଇଁ, କାହିଁକିନା ମୋର ଚିନ୍ତା ଥିଲା ପରିବର୍ତ୍ତନ ମୋଠୁ ଆରମ୍ଭ ହେବ, ପରିବର୍ତ୍ତନ ମୋଠୁ ଶେଷ ହେବ। ଅସମ୍ଭବ ଆଜ୍ଞା କେଉଁଠି ବି ନୁହଁ। ମୁଁ ଆଜି ଗର୍ବିତ କି ଏତେ ଗୁଡ଼ିଏ ପିଲାଙ୍କ ମଧ୍ୟରେ ମୋତେ କାମ କରିବାକୁ ସୁଯୋଗ ମିଳିଛି। ମୁଁ କହିବି କଷ୍ଟ ନିହାତି ଥିଲା, କଷ୍ଟ ଅଛି ମଧ୍ୟ, କିନ୍ତୁ ପରିବର୍ତ୍ତନ ଆମକୁ ହେବାକୁ ପଡ଼ିବ। ସମାଜରେ ନିଜର ଦାୟିତ୍ୱକୁ ନିଜେ ସମ୍ପନ୍ନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବସ୍ତିର ଏହି ଦୃଶ୍ୟକୁ ଦେଖନ୍ତୁ। ଆମେ ଯେତେବେଳେ ଏଠାରେ ପହଞ୍ଚିଲୁ, ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଏମାନେ ବୋଧେ ମମିଙ୍କ ପାଖକୁ ଆସିଛନ୍ତି। ମମି ମାନେ ମେନକା କିନ୍ନର। ବସ୍ତିର ଏହି କୁନି ପିଲାଙ୍କୁ ସେ ପାଠ ପଢ଼ାନ୍ତି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ପାଠପଢ଼ା ବନ୍ଦ କରି ଉତ୍ସବ ପାଳୁଛନ୍ତି। ଆଉ ମେନକାଙ୍କ ହାତରୁ ଅତି ଆଦରର ସହ ମିଠା ଖାଉଛନ୍ତି ପିଲାଏ। ରାସ୍ତା କଡ଼ରେ ହାତ ପତାଇବା ଅପେକ୍ଷା ବୃତ୍ତି କରି ସମାଜରେ ସମ୍ମାନର ସହ ବଞ୍ଚି ହେବ ବୋଲି କୁହନ୍ତି ମେନକା। ଦେଖନ୍ତୁ, ମୁଁ ଗୋଟେ ସୋସିଆଲ କାମ କରୁଛି, ଏଇ ପିଲାମାନଙ୍କ ପାଇଁ ମୋର ନିଜର ଖର୍ଚ୍ଚରୁ ଯେତିକିଟା ବାହାରୁଛି ସେତିକିଟା ମୁଁ ଇଏ କରିକି ମୁଁ ମୋ ପିଲାମାନଙ୍କୁ ଟିକେ ସହଯୋଗର ହାତ ବଢ଼ାଉଛି, ସେମାନେ ସ୍ନେହ ଶ୍ରଦ୍ଧା ମୋ ପାଇଁ ବାନ୍ଧି ରଖୁଛି। ଆମେମାନେ ଧୀରେ ଧୀରେ ଯେତେବେଳେ ଆସିଛୁ ଫ୍ରଣ୍ଟ ଲାଇନ୍କି, ଆମେ ସେମାନଙ୍କୁ ଶିଖାଉଛୁ ଯେ ତୁମମାନେ ଟିକେ ପରିବର୍ତ୍ତନ ହୁଅ, ଆମ ଭଳି କାମ କର, ଆମ ଭଳି ଟିକେ ସୋସାଇଟିକୁ ଟିକେ ସାମ୍ନାକୁ ଦେଖ, ଦେଖିଲେ ନିଶ୍ଚିନ୍ତ ସୋସାଇଟି ପାଇବ। ଧୀରେ ଧୀରେ ବହୁତ ପିଲା ଆମକୁ ଆମମାନଙ୍କୁ ଦେଖି ଧୀରେ ଧୀରେ ପରିବର୍ତ୍ତନ ହେଲେଣି, ଆଗକୁ ମଧ୍ୟ ହେଇଯିବେ। କିନ୍ନରଙ୍କ ଏହି ଦୁଇଟି କାହାଣୀ କେବଳ ଗୋଟିଏ କଥା କହୁଛି, ଯଦି ଜୀବନରେ କିଛି କରି ଦେଖାଇବାର ଦୃଢ଼ ଇଚ୍ଛାଶକ୍ତି ଅଛି, ତେବେ କିଛି ବି ଅସମ୍ଭବ ନୁହେଁ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।